ଆସନ୍ତୁ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଶିଖିବା ପଞ୍ଚମ ଶ୍ରେଣୀର ଗଣିତ ବହିର ପ୍ରଥମ ଅଧ୍ୟାୟ କୋଣ ଓ କୋଣର ମାପ। ଯେମିତି ଶାସ୍ତ୍ରରେ ଅନେକ ଗୁଡ଼ିଏ ପଦ ବ୍ୟବହୃତ ହୋଇଥାଏ, ସେଗୁଡ଼ିକ ହେଲା ବିନ୍ଦୁ, ସରଳ ରେଖା, ବକ୍ରରେଖା, ରେଖାଖଣ୍ଡ, ରଶ୍ମି, ତ୍ରିଭୁଜ ଆଦି। ସର୍ବପ୍ରଥମେ ଦିଆଯାଇଛି ବିନ୍ଦୁ। ବିନ୍ଦୁ ଗୋଟିଏ କୋଣ। ବିନ୍ଦୁ ହେଉଛି ଗୋଟିଏ ପଏଣ୍ଟ, ଯାହାକୁ ନେଇ ସରଳ ରେଖା, ବକ୍ରରେଖା, ରେଖାଖଣ୍ଡ ଏଟା ଆବୃତ୍ତି ଗୁଡ଼ାକ ତିଆରି ହେଇଛି। ବିନ୍ଦୁର ଅନନ୍ତ ଦୀର୍ଘ ଅଛି, ଯୁଆଡ଼େ ଗଲେ ବି ଦୀର୍ଘ। ସେକେଣ୍ଡ ପଏଣ୍ଟର ଆସିଲା ସରଳ ରେଖା। ସରଳ ରେଖା ରେଖା ଯାହାର ସିଧାସଳଖ ସିଧା ଲାଇନ୍ ଯାହାର କି ଦୁଇ ପଟେ ଦୀର୍ଘ ଅଛି ଆଉ ଗୋଟିଏ ମଧ୍ୟବର୍ତ୍ତୀ ପଏଣ୍ଟ ଅଛି ବା ବିନ୍ଦୁ ଅଛି। ଥାର୍ଡ଼ ପଏଣ୍ଟରେ ଆସିଲା ବକ୍ରରେଖା। ବକ୍ରରେଖା ଯେଉଁ ରେଖା ଯାହା କି ଅଙ୍କା ବଙ୍କା ହେଇକି ଦୁଇ ଦିଗରେ ଯାଉଥିବ, ତାହାକୁ ଆମେ ବକ୍ରରେଖା ବୋଲି କହିବା। ରେଖାଖଣ୍ଡ। ରେଖାଖଣ୍ଡ ହେଉଛି ଗୋଟିଏ ଖଣ୍ଡ, ଯାହାକୁ ଆମେ ସରଳ ରେଖାଠାରୁ ଅଂଶକୁ କାଟିକି ଆଣିଥାଉ। ରେଖାଖଣ୍ଡର ଦୁଇଟି ଶୀର୍ଷବିନ୍ଦୁ ଅଛି ବା ଶେଷ ବିନ୍ଦୁ ଅଛି, ଏହାର କିଛି ଦୀର୍ଘ ନାହିଁ। ତାପରେ ଆସିଲା ରଶ୍ମି। ରଶ୍ମି ମଧ୍ୟବର୍ତ୍ତୀ ବିନ୍ଦୁର ଆରମ୍ଭ ହେଇକି ଗୋଟିଏ ଦିଗରେ ଯାଇଥାଏ ସରଳ ରେଖାଠାରୁ। ଏ ସରଳ ରେଖାର ହିଁ ରଶ୍ମିକୁ ଅଣା ହେଇଛି। ଯେମିତି କି ଉଦାହରଣ ନେବା, ସୂର୍ଯ୍ୟ କିରଣ ଆସୁଛି ଗୋଟିଏ ପଏଣ୍ଟରୁ, ସେମିତି ରଶ୍ମି ବି ଗୋଟିଏ ପଏଣ୍ଟରୁ ଯାଇକି ଗୋଟିଏ ଦିଗରେ ଅନନ୍ତ ଦୂର ଯାଏଁ ଯାଇଥାଏ। ନେକ୍ସଟ, କୋଣ ବା ଏଙ୍ଗେଲ, ଇଂଲିଶରେ କହନ୍ତି ଏଙ୍ଗେଲ। ଗୋଟିଏ କୋଣର ଚିତ୍ର ଅଙ୍କନ କରିବା ପାଇଁ ଆମକୁ କ'ଣ କ'ଣ ଦରକାର ପଡ଼ିଥାଏ? ସର୍ବପ୍ରଥମେ ଗୋଟିଏ କୋଣ ବା ଏଙ୍ଗେଲ ତିଆରି କରିବା ପାଇଁ ବିନ୍ଦୁ ଦରକାର ପଡ଼ିଥାଏ। ଶୀର୍ଷବିନ୍ଦୁ ବା ମୂଳବିନ୍ଦୁ। ଗୋଟିଏ ମୂଳବିନ୍ଦୁ ଦରକାର ପଡ଼ିଥାଏ, ଆଉ ଦୁଇଟି ସରଳ ରେଖା ବା ରଶ୍ମି। ଦୁଇଟି ରଶ୍ମି ଦରକାର ପଡ଼ିଥାଏ ଗୋଟିଏ କୋଣ ତିଆରି କରିବା ପାଇଁ। ଏହି ଚିତ୍ରରେ VAC, ମୂଳବିନ୍ଦୁ ହେଉଛି A ଆଉ ବାହୁ ଗୁଡ଼ାକ ହେଉଛି VACA, ଆଉ କୋଣର ନାମ ହେଉଛି CAB। ତାପରେ ଆସିବା କୋଣର ମାପ। କୋଣମାନଙ୍କର ମାପକୁ ଆମେ ବୁଝିବା। ଯେଉଁ କୋଣର ମାପ 90 ଡିଗ୍ରୀ ହୁଏ, ସେହି କୋଣକୁ ସମକୋଣ କୁହାଯାଏ। ଯେଉଁ କୋଣର ମାପ 90 ଡିଗ୍ରୀ ହୁଏ, ସେହି କୋଣକୁ ଆମେ ସମକୋଣ ବା ଇଂଲିଶରେ ରାଇଟ୍ ଏଙ୍ଗେଲ ବୋଲି କୁହାଯାଏ। ସେକେଣ୍ଡ ପଏଣ୍ଟ, ଯେଉଁ କୋଣର ମାପ 90 ଡିଗ୍ରୀରୁ କମ୍ ହେଇଥାଏ, ସେହି କୋଣକୁ ସୂକ୍ଷ୍ମ କୋଣ ବୋଲି କୁହାଯାଏ। ଯେଉଁ କୋଣର ମାପ 90 ଡିଗ୍ରୀରୁ କମ୍ ହେଇଥାଏ, ଯେମିତିକି ଉଦାହରଣ ଦେଖିନେବା ଆମେ 45 ଡିଗ୍ରୀ, 60 ଡିଗ୍ରୀ ବି ହେବ, 90ରୁ ଯେତେ କମ୍ ହଉ ସବୁକୁ ଆମେ ସୂକ୍ଷ୍ମ କୋଣ ବୋଲି କହିବା। ଆକ୍ୟୁଟ୍ ଏଙ୍ଗେଲ, ଇଂଲିଶରେ କୁହାଯାଏ ଆକ୍ୟୁଟ୍ ଏଙ୍ଗେଲ। ଥାର୍ଡ଼ ପଏଣ୍ଟ ଆସିଲା, ଯେଉଁ କୋଣର ପରିମାଣ 90ରୁ ବା 90 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ୍ ହୁଏ, ସେହି କୋଣକୁ ସ୍ଥୂଳ କୋଣ ବୋଲି କୁହାଯାଏ। ନେକ୍ସଟ ପଏଣ୍ଟ ଆସିଲା ଅନୁପୂରକ କୋଣ। ଅନୁପୂରକ କୋଣ। ଅନୁପୂରକ କୋଣ ମାନେ କ'ଣ? ଅନୁପୂରକ କୋଣ ମାନେ ଯେତେବେଳେ ଆମେ ଦୁଇଟା ଏଙ୍ଗେଲକୁ ବା ଦୁଇଟି କୋଣର ମାପକୁ ମିଶାଇଲେ 90 ଡିଗ୍ରୀ ହେଉଥିବ, ସେହି କୋଣକୁ ଆମେ ଅନୁପୂରକ କୋଣ ବୋଲି କହିବା। ଯେତେବେଳେ ଦୁଇଟି କୋଣର ମାପକୁ ମିଶାଇବା, ଯେମିତି ଧରିନେବା 60 ଡିଗ୍ରୀ ମିଶାଣ 30 ଡିଗ୍ରୀକୁ ମିଶାଇଲେ 90 ଡିଗ୍ରୀ ଆସୁଥିବ, ସେହି କୋଣକୁ ଆମେ ଅନୁପୂରକ କୋଣ ବୋଲି କହିବା। ନେକ୍ସଟ ପଏଣ୍ଟ, ଅନୁପୂରକ କୋଣ ବୋଲେ ଯେତେବେଳେ ଦୁଇଟା କୋଣକୁ ମିଶାଇଲେ 90 ଡିଗ୍ରୀ ଆସୁଥିବ,
ଆଉ ପରିପୂରକ କୋଣ ବୋଲେ ଯେତେବେଳେ ଦୁଇଟା କୋଣକୁ ମିଶାଇଲେ 180 ଡିଗ୍ରୀ ଆସିଥିବ, ତାହାକୁ ଆମେ ପରିପୂରକ କୋଣ ବୋଲି କହିବା। ବୁଝିପାରିଲେ? ଯଦି ବା ବୁଝିପାରିଛନ୍ତି ବୋଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।